ପିଲାମାନେ ଜୁପିଟର କ୍ଲାसेसକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ସରଳାର୍ଥ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉତ୍ତରରେ ଲେଖିବା, ଯେମିତି ଲେଖା ହେଇଛି ସେମିତି ଲେଖିବେ। କାବ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ, କବି କବିବର ରାଧାନାଥ ରାୟ। ଯେମିତି ଲେଖା ହେଇଛି ଉଲ୍ଲାସର ଆତ୍ମା ... କରେ ଅଧିଷ୍ଠାନ। କବିବର ରାଧାନାଥ ରାୟଙ୍କ ଖଣ୍ଡକାବ୍ୟ ଚିଲିକାର ଏକ ଅଂଶ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଆନନ୍ଦ ଭାବକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଭାଲେରୀ ପାହାଡ଼ ଆଢ଼ୁଆଳରେ ଅସ୍ତ ହେଉଥିବା ସୂର୍ଯ୍ୟ ଚିଲିକାରେ ସନ୍ଧ୍ୟା ସମୟ ଆସିବାର ସୂଚନା ଦେଇଛନ୍ତି। ମତ୍ସ୍ୟଜୀବୀମାନେ ନୌକା ଧରି ନିଜ ଘର ଅଭିମୁଖେ ତାଙ୍କ ପଥ ଧରିଛନ୍ତି। ଦିନଯାକର ପରିଶ୍ରମ ପରେ ସେମାନେ ଅତି ଶାନ୍ତି ଓ ସନ୍ତୋଷରେ ଘର ବାହୁଡ଼ା ଦେଉଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତ ଗାଉଣା କରି ସେମାନେ ନିଜ ହୃଦୟର ଆନନ୍ଦ ଭାବକୁ ପ୍ରକାଶ କରିଛନ୍ତି। କବିଙ୍କ ମନ ପ୍ରାଣରେ ଏହି ତାନ ଅପୂର୍ବ ଭାବାନ୍ତର ସୃଷ୍ଟି କରିଛି। କବିଙ୍କ ଭାବନା ଓ ଚେତନା ଅତୀନ୍ଦ୍ରିୟ ସ୍ତରକୁ ଚାଲିଯାଇଛି। ଚିଲିକାର ପାର୍ଥିବ ରୂପ ସୌନ୍ଦର୍ଯ୍ୟ କବିବର ରାଧାନାଥଙ୍କୁ ଏକ ସ୍ୱର୍ଗୀୟ ଓ ଅପାର୍ଥିବ ଜଗତ ଆଡ଼କୁ ନେଇଯାଇଛି। ପିଲାମାନେ, ଏବେ ଆମେ ଆସିବା ଦ୍ୱିତୀୟ ସରଳାର୍ଥ କ୍ୱେଶ୍ଚିନ୍କୁ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଦେଇ ଦେବେ ପ୍ରାଣ। ଉତ୍ତରରେ ଲେଖିବା। କାବ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ, କବି କବିବର ରାଧାନାଥ ରାୟ। ଯେମିତି ଲେଖା ହେଇଛି ପାପ ଗର୍ଭେ ଯେହ୍ନେ ... ଦେବେ ପ୍ରାଣ। ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଂଶରୁ ଆସିଛି। ଏଠାରେ କବି ପାପ ଗର୍ଭରେ ଅଜ୍ଞାନ ପଡ଼ିବା ପରି ଆଲୋକର ଆକର୍ଷଣରେ ନୌକା ଭିତରେ ମୀନମାନେ ଡେଇଁ ମୃତ୍ୟୁ ମୁଖରେ ପଡ଼ିବାର ପ୍ରସଙ୍ଗକୁ ତୁଳନା କରିଛନ୍ତି। ଚିଲିକାରେ ସନ୍ଧ୍ୟା ସମୟରେ ନୌକାରେ ଥିବା ମତ୍ସ୍ୟଜୀବୀମାନେ ମଶାଲ ଜାଳି ମୀନମାନଙ୍କୁ ଆକର୍ଷଣ କରିଥାନ୍ତି। ଆଲୋକର ଆକର୍ଷଣରେ ମୀନମାନେ ନୌକା ମଧ୍ୟକୁ ଡେଇଁ ପଡ଼ିଥାନ୍ତି। ମଣିଷ ପାପର ରୂପରେ ପଡ଼ି ଅଜ୍ଞାନ, ବିଚାରଶୂନ୍ୟ ଓ ବିବେକହୀନ ହୋଇ ଯେପରି ତାର କବଳିତ ହୋଇଥାଏ ଓ ପାପର କାଳଲୀଳାରେ ମଧ୍ୟକୁ ଡେଇଁ ପଡ଼ିଥାଏ ଓ ନିଜ ଜୀବନ ସେଥିରେ ହାରିଥାଏ, ସେହିପରି ମଶାଲ ଶିଖାର ଆକର୍ଷଣରେ ମୀନ ନୌକା ମଧ୍ୟକୁ ଡେଇଁପଡ଼ି ପ୍ରାଣ ଦେଇଥାଏ। ଏଠାରେ କବି ମୀନକୁ ପାପର କବଳିତ ଓ ମଶାଲ ଶିଖାକୁ ପାପର ମିଛ ଆଲୋକିତ ଦୁନିଆ ଭାବରେ ବିଚାର କରି ଚମତ୍କାର ଉପସ୍ଥାପନ କରିଛନ୍ତି। ବାସ୍ତବରେ ଏହି ବର୍ଣ୍ଣନା ବେଶ୍ ହୃଦୟସ୍ପର୍ଶୀ ହୋଇଛି। ପିଲାମାନେ, ଏବେ ଆମେ ଆସିବା 3 ନମ୍ବର ସରଳାର୍ଥ କ୍ୱେଶ୍ଚିନ୍କୁ। ପ୍ରତିବିମ୍ବରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଉତ୍ତରରେ ଲେଖିବା। କାବ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ, କବି କବିବର ରାଧାନାଥ ରାୟ। ସଂକ୍ଷିପ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଆନିତ। ଏଠାରେ କବି ରାତ୍ରିକାଳରେ ଚିଲିକା ତଟଦେଶରେ ବନରାଜି କିପରି ଚିଲିକାର ନୀଳ ଜଳରାଶିରେ ଚନ୍ଦ୍ରକିରଣ ଯୋଗେ ପ୍ରତିବିମ୍ବ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ରାତ୍ରି ସମୟରେ ଚିଲିକାର ଚାରିପାଖ ଶାନ୍ତ ନିଶ୍ଚଳ ପଡ଼ିଯାଇଛି। ଜଳ, ସ୍ଥଳ ଓ ଆକାଶ ଜ୍ୟୋତ୍ସ୍ନାରେ ଧୋଇ ହୋଇ ସମଗ୍ର ସୃଷ୍ଟି ଯେପରି ପାରଦରେ ଧୋଇ ହୋଇ ଗଲା ପରି ପ୍ରତୀୟମାନ ହୋଇଛି। ଦ୍ୱୀପ, ଶୈଳ, ବନରାଜି ଇତ୍ୟାଦିର ପ୍ରତିବିମ୍ବ ଚିଲିକା ଅନ୍ତଃସ୍ଥଳେ ସ୍ପଷ୍ଟ ରୂପେ ପ୍ରତିବିମ୍ବିତ ହୋଇଥିବାର କବି ବର୍ଣ୍ଣନା କରିଛନ୍ତି। ଜ୍ୟୋତ୍ସ୍ନାରେ ଭାସି ଗିରି, ବନ ଆଦି ନିଜର ସ୍ଥିତି ଜାହିର କରିବାକୁ ସମର୍ଥ ହୋଇଛନ୍ତି। କବିଙ୍କର ଏହି ବର୍ଣ୍ଣନା ତାଙ୍କ କଳ୍ପନାବିଳାସର ସାର୍ଥକ ଚିତ୍ର ବ୍ୟାଖ୍ୟା କରିଅଛି। ମାନେ, ଏବେ ଆମେ ଆସିବା 4 ନମ୍ବର ସରଳାର୍ଥ କ୍ୱେଶ୍ଚିନ୍କୁ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ।
उत्तर लिखा जमी लिखाई काव्य चिलिकार सायंतन दृश्य कवि कविवर राधानाथ राय कली उपद्रवे डट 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 भजिले आश्रय। तो कवितांशटी कविवर राधानाथ राय कविता चिलिकार सायंतन दृश्य कवितारू आसीछि। एठारे चिलिका कूले कूले रहिथिबा शांतिर स्वरूप को चमत्कार कल्पना विलास देई कवि प्रकाश करिछंती। चिलिका कूलरे संध्या आगत होईछि। क्रमे क्रमे रातिर बयस बढ़िबारु जनबसती रे नीरवता और निश्चलता बढ़ी जाइछि। गिरी वन प्रांतरे गहली नथिबारु परिवेश बेश निर्जन और शांत मने हेउछि। चंद्र किरण रे धौत चिलिकार बक्षरे खेली जाइछि एक अपूर्व प्रशांति। एपरी परिवेश रे दूररू शुणा जाउथिबा निर्झर नाद और झिंकारीर झंकार जहा रात्रिर विलंबित प्रहर को सूचाउछि। मने हुए कलीर उपद्रव रे जेपरी शांति लोकालय त्याग करी एही निरापद स्थान रे आश्रय नेइछि। चिलिकार शोभाराजी भितरे एही अपूर्व शांतिर उपस्थिति मन को भावपूर्ण करिछि। वास्तव रे कविंकर एही वर्णनार पटांतर नाही। यह थिला चिलिकार सायंतन दृश्य कवितार 4टी सरलार्थ आमे एबे डिस्कसन कले। आपण माने बारंबार यह को शुणंतु एवं मन रखिया को चेष्टा कले आराम से परीक्षा खाता रे लिखि परिबे। सांगसाथी मानकु मध्य शेयर करंतु जो माने पढ़िबा को चाहुचंती। पिला माने चैनल को सब्सक्राइब करंतु, लाइक करंतु और शेयर करंतु। धन्यवाद।